ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଗୋଟିଏ ଦିନରେ ତିଆରି ହୋଇଯାଇଛି ଦଶ ମହଲା କୋଠା, କେବେ ଆପଣ ଶୁଣିଛନ୍ତି? କାରଣ ଘର ତିଆରି କରିବା ପାଇଁ ଅନେକ କିଛି ସାମଗ୍ରୀର ଆବଶ୍ୟକତା ରହିଥାଏ। କାରଣ ଘରର ପ୍ଲାନ୍ ପ୍ରସ୍ତୁତ ଠାରୁ ଆରମ୍ଭ କରି ତାହାକୁ ନିର୍ମାଣ କରିବା ପାଇଁ ବର୍ଷ ବର୍ଷ ସମୟ ଲାଗିଥାଏ। କିନ୍ତୁ ଏତେ କମ୍ ସମୟ ମଧ୍ୟରେ ଏତେ ଉଚ୍ଚା କୋଠା ନିର୍ମାଣ କରାଯିବା ଘଟଣା ସମସ୍ତଙ୍କୁ ଚକିତ କରିଛି। କାରଣ ଆଧୁନିକ ପ୍ରଯୁକ୍ତି ଓ ମେସିନ୍ ବ୍ୟବହାର ଫଳରେ ଯଦିଓ ନିର୍ମାଣ ସମୟକୁ କମ୍ କରାଯାଇପାରିଛି, ତଥାପି ଏତେ କମ୍ ସମୟ ମଧ୍ୟରେ ବହୁତଳ କୋଠା ନିର୍ମାଣ ନିଶ୍ଚିତ ଭାବେ ଚକିତ କରିଦେବା ଭଳି ଖବର ପାଲଟିଛି। ପ୍ରିଫାବ୍ରିକେଟେଡ୍ କନଷ୍ଟ୍ରକ୍ସନ୍ ସିଷ୍ଟମ୍ ବା ପୂର୍ବରୁ ନିର୍ମିତ ହୋଇ ରହିଥିବା ଘର ସରଞ୍ଜାମ ମାଧ୍ୟମରେ ଏହି କୋଠା ତିଆରି ହୋଇଛି। ଏହି କୋଠାର ମଡ୍ୟୁଲ୍ ବା ଢାଞ୍ଚା ପ୍ରଥମେ କମ୍ପାନୀର କାରଖାନା ପରିସରରେ ପ୍ରସ୍ତୁତି କରାଯାଇଥିଲା, ତାହାପରେ ସେଗୁଡ଼ିକୁ ଟ୍ରକ୍ ମାଧ୍ୟମରେ କୋଠା ନିର୍ମାଣ ସ୍ଥଳକୁ ନିଆଯାଇ ଆବଶ୍ୟକ ଅନୁସାରେ ଖଞ୍ଜା ଯାଇଥିଲା। କ୍ରେନ୍ ମାଧ୍ୟମରେ ଗୋଟିଏ ଥାକ ଉପରେ ଅନ୍ୟ ଥାକ ଥୁଆଯାଇ ଏହି ଘର ତିଆରି ହୋଇଛି। ଥାକ ଉପରେ ଥାକ ରଖାଯାଇ କର୍ମଚାରୀମାନେ ସେଗୁଡ଼ିକୁ ନଟ୍ ବୋଲ୍ଟ ଭିଡ଼ିବାରେ ଲାଗିଥିଲେ। ଏଥିସହିତ ଘରକୁ ବିଜୁଳି ଓ ପାଣି ସଂଯୋଗ ମଧ୍ୟ ଦେଇଥିଲେ। ପୁରା ଘରକୁ ତିଆରି କରିବା ପାଇଁ ମାତ୍ର 28 ଘଣ୍ଟା 45 ମିନିଟ୍ ଲାଗିଥିଲା। କାରଣ ଏହି ଗୃହ ନିର୍ମାଣ କ୍ଷେତ୍ରରେ ଚାଇନା ହିଁ କମାଲ ଦେଖାଇଛି। ଚାଇନା ତାର ପ୍ରଯୁକ୍ତି କମାଲ ଦେଖାଇଛି। ଏହା ଏକ 28 ଘଣ୍ଟା 45 ମିନିଟ୍ରେ ଦଶମହଲା ବିଶିଷ୍ଟ ଏକ ଆବାସିକ ଆପାର୍ଟମେଣ୍ଟକୁ ଏହି ପ୍ରଯୁକ୍ତି ମାଧ୍ୟମରେ ନିର୍ମାଣ କରାଯାଇଛି। ଚାଇନା ଜାଂସା ସହରରେ ଏହି କୋଠାକୁ ବ୍ରଡ୍ ଗ୍ରୁପ୍ ନାମକ ଏକ କମ୍ପାନୀ ପକ୍ଷରୁ ତିଆରି କରାଯାଇଛି। କମ୍ପାନୀ ଏହାର ୟୁଟ୍ୟୁବ୍ ଚ୍ୟାନେଲରେ ଗତ 13 ତାରିଖରେ ଏହି ଘର ନିର୍ମାଣ ସଂକ୍ରାନ୍ତରେ 5 ମିନିଟ୍ ଭିଡ଼ିଓ ଛାଡ଼ିଛି। ନିଶ୍ଚିତ ଭାବରେ ଆମେ କହିପାରିବା ବହୁତ ଆଶ୍ଚର୍ଯ୍ୟ କଥା, କାରଣ ମାତ୍ର 28 ଘଣ୍ଟା 45 ମିନିଟ୍ ଯେଉଁଟା କହିପାରିବା ଗୋଟିଏ ଦିନ ବି ଯେଉଁଟାକୁ କୁହାଯାଉଛି ମଧ୍ୟ, ନିଶ୍ଚିତ ଭାବରେ ଏଇ 28 ଘଣ୍ଟା ଭିତରେ ହିଁ ଦଶ ମହଲା କୋଠା ଯେଉଁଟା ସମ୍ଭବ ନୁହେଁ ସେଇଟାକୁ ସମ୍ଭବ କରିକି ହିଁ ଚାଇନା ଦେଖାଇଛି। ନିଶ୍ଚିତ ଭାବରେ ବହୁତ ବଡ଼ କଥା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।